କରୋନା ଟିକା ଆସିବା ସହ ଦେଶରେ କମିଥିଲା ସଂକ୍ରମଣ ସଂଖ୍ୟା ସରକାର ଦେଶକୁ ଅନଲକ୍ କରିବା ସହ ଯାତାୟତକୁ ଅନୁମତି ଦେଇଥିଲେ ହେଲେ ଏବେ ପୁଣି ଥରେ କରୋନା ଭୂତାଣୁ ପ୍ରଭାବ ବଢ଼ୁଥିବା ଦେଖି କେନ୍ଦ୍ର ସରକାର ଚିନ୍ତାରେ ବଢ଼ିଛି ପାଞ୍ଚଟି ରାଜ୍ୟରେ ହୁ ହୁ ହୁଇ ବଢ଼ିଲାଣି କରୋନା ସଂକ୍ରମଣ ଗତ କିଛି ଦିନ ହେବ ମହାରାଷ୍ଟ୍ରରେ କରୋନା ସଂକ୍ରମଣ ବଢ଼ିବା ନେଇ ଖବର ମିଳିଥିବା ଏବେ ଏବେ କେରଳ ପଞ୍ଜାବ ଛତିଶଗଡ଼ ଏବଂ ମଧ୍ୟପ୍ରଦେଶରେ ସଂକ୍ରମଣ ବଢ଼ୁଥିବା ଦେଖାଯାଉଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଦ୍ୱାରା ଜାରି ଏକ ବିବୃତ୍ତି ଅନୁଯାୟୀ ପଞ୍ଜାବରେ ଗତ ସାତ ଦିନ ମଧ୍ୟରେ ରେକର୍ଡ଼ ସଂଖ୍ୟାରେ ଦୈନିକ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ଘଟିଛି ଗତ ଚବିଶ ଘଣ୍ଟା ମଧ୍ୟରେ ତିନିଶହ ତେୟାଅଶୀଟି ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛି ସେହିଭଳି ମହାରାଷ୍ଟ୍ରରେ ଗତ ଚବିଶ ଘଣ୍ଟାରେ ଛଅହଜାର ଶହେ ବାର ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଛତିଶଗଡ଼ରେ ଦୁଇଶହ ଅଣଷଠି ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ତେବେ ସଂକ୍ରମଣ ସଂଖ୍ୟା ବଢୁଥିବା ଦେଖି ଲୋକଙ୍କୁ ସତର୍କ ରହିବାକୁ କହିବା ସହ କରୋନା କଟକଣା ମାନି ଚଳିବାକୁ ଚେତାଇ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସଂକ୍ରମଣ ହାର କମ୍ କରିବା ପାଇଁ କରୋନା କଟକଣା ମାନିବା ଅତ୍ୟନ୍ତ ଜରୁରୀ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି স্বাস্থ্য মন্ত্রালয় সূচনা অনুসারে গত চব্বিশ ঘণ্টা মধ্যে অঠরটি রাজ্য ও কেন্দ্রশাসিত অঞ্চলের কে করোনা কারণ মৃত্যুবরণ করি সেগুলি হচ্ছে তেলেঙ্গানা হরিয়ানা জম্মু কাশ্মীর ঝাড়খণ্ড প্রদেশ ত্রিপুরা আসাম চণ্ডীগড় লক্ষাদ্বীপ মণিপুর মেঘালয় লদাখ মিজোরাম সিকিম নগাল্যান্ড অরুণাচল প্রদেশ আঞ্জামান এবং নিকোবর দ্বীপপুঞ্জ দাদ্রানগর হাবে এবং জামান জিউরে কোণশিবি করোনা জনিত মৃত্যু ঘটি না রিপোর্ট Summer life.